Hello friends, welcome to the Math Generator YouTube channel. Thumbnail ଦେଖି ଆପଣମାନେ ଜାଣିସାରିଥିବେ, ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହା ନାମ ବୀଜଗଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଜାଣିବା। ଏଇ ବିଷୟରେ ଦୁଇଟି କଥା ଅଛି ମେନଲି, ସେଇଟା ହେଉଛି ମନୋମିଆଲ ଓ ପଲିନୋମିଆଲ। ତାପରେ ଆମେ ମନୋମିଆଲର ଓ ପଲିନୋମିଆଲ ଯୋଗ, ବିୟୋଗ, ଭାଗଫଳ ପଢ଼ିବା। ପ୍ରଥମ କ୍ଲାସ୍ରେ ଆମେ ସାଧାରଣତଃ ଥିଓରି କଭର୍ କରିଦେବା, ସେକେଣ୍ଡ କ୍ଲାସ୍କୁ ଆମେ ତା'ର ଏକ୍ସରସାଇଜ୍ ସବୁ କରିବା। ତ ଚାଲନ୍ତୁ ଦେଖିବା ମନୋନିମିଆଲର ସଂଜ୍ଞା କ'ଣ। ସାଧାରଣତଃ ଆମେ a to a into x to the ଏନ୍କୁ ମନୋନିମିଆଲ କୁହାଯାଏ। ଏ ଟୁ the X ଟୁକୁ ମନୋନିମିଆଲ କୁହାଯାଏ। ତାହେଲେ ଏଠାରେ ଏ କ'ଣ? ଏ ହେଉଛି ଧ୍ରୁବକ ବାସ୍ତବ ସଂଖ୍ୟା ଓ ଏକ୍ସ ହେଉଛି ଏକ ଅଜ୍ଞାତ ରାଶି ଓ ଏନ୍ ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ଇଣ୍ଟୁ ଏକ୍ସ ଟୁ ଏନ୍କୁ ମନୋନିମିଆଲ କହିବା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି, ଏକ୍ସ ଆଉ ଗୋଟେ ମାଇନସ୍ ଟୁ ଏକ୍ସ। ଏଠାରେ କ'ଣ ଏ କେତେ? ଏଠାରେ ଏ ହେଉଛି ୱାନ୍। ଏଠି ଏ କେତେ? ଏ ହେଉଛି ମାଇନସ୍ ଟୁ। ତ ହେଉଛି ଏ ଏକ ଧ୍ରୁବକ ବାସ୍ତବ ସଂଖ୍ୟା। ଏ ୱାନ୍, ମାଇନସ୍ ଟୁ ସବୁ କ'ଣ? ସବୁ ବାସ୍ତବ ସଂଖ୍ୟା। ଏକ୍ସ, ଏଠି ଏକ୍ସ କିଏ? ଏକ୍ସ ହେଉଛି ଅଜ୍ଞାତ ରାଶି ଆଉ ଏନ୍, ଏନ୍ ଏଠି ଏକ୍ସର n, x to the n, n ଏଠି କେତେ? ୱାନ୍। ଇଏ ହେଉଛି ଅଣଋଣାତ୍ମକ। ସବୁବେଳେ ଏନ୍ ସବୁବେଳେ ଅଣଋଣାତ୍ମକ, ମାନେ ଗ୍ରେଟର ଦ୍ୟାନ୍ ୱାନ୍ ହେଇକି ରହିବ, ସ୍ମଲର ଦ୍ୟାନ୍ ୱାନ୍ ହେଇକି ରହିବନି, ସବୁବେଳେ ପଜିଟିଭ୍ ହେଇକି ରହିବ। ତାପରେ ପଢ଼ିବା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କେମିତି ଜାଣିବା? ଗୋଟିଏ ପଲିନୋମିଆଲର ଘାତ କେମିତି ଜାଣିବା? ମୁଁ ଲିଭେଇ ଦେଉଛି। ତାପରେ ପଲିନୋମିଆଲ ଘାତ ଜାଣିବା। ପଲିନୋମିଆଲ ଘାତ କ'ଣ? ତା'ର ସଂଜ୍ଞା କ'ଣ କହିଲା? କୌଣସି ଏକ ମନୋମିଆଲର ଅଜ୍ଞାତ ରାଶିର ଘାତକୁ ମନୋମିଆଲର ଘାତ କୁହାଯାଏ। ସେ କ'ଣ କହିଲା? ଅଜ୍ଞାତ ରାଶିର ଘାତକୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, six x cube, six x cube, ଆଉ ଗୋଟେ ଲେଖିଲି four y to the power four, ଠିକ୍ ଅଛି। ଆଉ ଗୋଟେ ଲେଖିଲି ଟୁ ଏକ୍ସ, ଆଉ ଗୋଟେ ଲେଖିଲି, ଆଉ ଗୋଟେ ଲେଖିଲି ଏକ୍ସ ଗୋଟେ। ତ ଠିକ୍ ଅଛି, ମୁଁ କ'ଣ କହିଥିଲି? ମନୋନିମିଆଲ, ଇଏ ସବୁ ମନୋନିମିଆଲ କି ନାହିଁ? ଏସବୁ କ'ଣ, କେଉଁ form? A into x to n ଫର୍ମରେ ଅଛି। ତ ଏଇଟା କ'ଣ କହିବା ଆମେ? ମନୋନିମିଆଲ। ମନୋନିମିଆଲ ହେଲେ ଆର ଘାତ କେମିତି ଜାଣିବା? ଘାତ ଏକ୍ସ ଟୁ the power N, ମାନେ ଏନ୍ ଏଠି କେତେ? ଥ୍ରୀ। ଏଠି କେତେ? ଫୋର୍। କେତେ? ୱାନ୍। ଏଠି କେତେ? ୱାନ୍। ଆମେ ଜାଣିଲେ ମନୋନିମିଆଲର ଘାତ କେମିତି ଜାଣିବା। ତାପରେ ଆମେ କ'ଣ ପଢ଼ିବା? ଏକୁ ମୁଁ ଲିଭେଇ ଦେଉଛି। ତାପରେ ଆମେ କ'ଣ ପଢ଼ିବା? ଶୂନଘାତୀ ମନୋନିମିଆଲ। ମାନେ ସାଧାରଣତଃ ଆମେ ଆଗରୁ ଛୋଟ ପିଲାବେଳେ ପଢ଼ୁଥିଲେ ୱାନ୍, ୱାନ୍, ଫାଇଭ୍, ଏ ଯେତେ ସବୁ ନମ୍ବର ସବୁ ରହିଲା, ଆଉ ସବୁ କ'ଣ ଆମେ ଗୋଟେ ସବୁ ନମ୍ବରରେ ପଢ଼ୁଥିଲେ। ଏବେ କିନ୍ତୁ ଜାଣିବା ଏସବୁ ଗୋଟେ ଶୂନଘାତୀ ମନୋନିମିଆଲ ମଧ୍ୟ ହେଇପାରେ। କେମିତି ହେଇପାରେ? One into x to power zero ଏମିତି ଲେଖିପାରିବେ କି ନାହିଁ? କୌଣସି ଜିନିଷର ଏକ୍ସ ପାୱାର ଜିରୋ ହେଲେ ସେ ଜିନିଷ ସବୁବେଳେ ୱାନ୍ ହୁଏ। ୱାନ୍ ଇଣ୍ଟୁ ୱାନ୍ କେତେ? ୱାନ୍। ତ ସେଇ ନମ୍ବରଟା ପାଇଲି। ଫାଇଭକୁ ସେମିତି କ'ଣ ଲେଖିପାରିବି? Five into x to power zero is equal to five into one is equal to five ହେଲା। ତ ଏକୁ କ'ଣ ଗୋଟେ, ଏକୁ ବି ଇଏ ଯେଉଁ five into x to power zero, ଇଏ ବି ଗୋଟେ ମନୋନିମିଆଲ ଫର୍ମରେ ରହିଲା କି ନାହିଁ? A into x to power n. ତ ଏଇଟା ବି ଆମେ କ'ଣ କହିପାରିବା? ଗୋଟେ ମନୋନିମିଆଲ କହିପାରିବା। ୱାନ୍କୁ ବି ଗୋଟେ ମନୋନିମିଆଲ କହିବା। ଇଏ କେଉଁ ମନୋନିମିଆଲ? ଇଏ ହେଉଛି ଶୂନଘାତୀ ମନୋନିମିଆଲ। ଏବେ ଆମେ ଜାଣିବା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲର ଘାତ କେମିତି ଜାଣିବା। ଫାଷ୍ଟ ତ ଆମେ କ'ଣ ଜାଣିଥିଲେ? ଗୋଟେ ଭ୍ୟାରିଏବୁଲ୍ ରହୁଥିଲା, ଗୋଟିଏ ଅଜ୍ଞାତ ରାଶି। କିନ୍ତୁ ଏବେ ଗୋଟେ କ'ଣ ରହିଲା? ବହୁତ ଅଜ୍ଞାତ ରାଶି ରହୁଛି। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଏଇଟା ହେଲା। ସେଇଟା ଏଠି ଅଜ୍ଞାତ ରାଶି କିଏ? ଭ୍ୟାରିଏବୁଲ୍ ସବୁ କିଏ? ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍, ତିନିଟା ଭ୍ୟାରିଏବୁଲ୍ ରହିଲେ। ତ ଏଠୁ ଆମର ତା'ର କେମିତି ଘାତ କେମିତି ଜାଣିବା? ଘାତ କ'ଣ କରିବା? ସାଧାରଣତଃ ଜାଣିବା ପାଇଁ ତା'ର ସବୁ ଯେତେବେଳେ ଅଜ୍ଞାତ ରାଶି ଥିବ, ତା'ର ସବୁ ଘାତର ପାୱାରକୁ ମିଶାଇ ଦେବା। କ'ଣ କରିବା? ତିନି, ଦୁଇ, ପାଞ୍ଚ, ଏକ, ଛଅ। ତ ଏହାର କେତେ ହେବ? ଛଅଟା ହେବ, ଛଅ ହେବ ତା'ର ଘାତ। Five, five into x square y cube ଜେଡ଼୍ର ଘାତ କେତେ ହେବ? ଇଏ ହେବ ଛଅ। ଇଏ ବି ସେ ଗୋଟେ ମନୋନିମିଆଲ ନା? A into x to the power n, y, z ସବୁ ଅଜ୍ଞାତ ରାଶି ରହୁଛି। ତ ଫାର୍ଷ୍ଟ କଥା ହେଲା, ଆମେ ଚିହ୍ନିବା କେମିତି ଏଇଟା ମନୋନୋମିଆଲ ନା ପଲିନୋମିଆଲ ହେଲା? ଆମେ ଚିହ୍ନିଦେବା। ତାପରେ ସେ କ'ଣ କହିଲା? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, x plus x y plus x square, x y plus x ୱାଇର whole square ପଲିନୋମିଆଲ ଘାତ କେତେ? ସେ କେତେ? ୱାନ୍। ଘାତ ତାହେଲେ ଏଠି କ'ଣ କରିବା? One plus two is equal to କେତେ? ଥ୍ରୀ। ଥ୍ରୀ ହେଉଛି ଏ ପଲିନୋମିଆଲର ଘାତ, ବୁଝିଲେ? ତାପରେ ଆମେ ପଢ଼ିବା ସଦୃଶ ମନୋନୋମିଆଲ, ଲାଇକ୍ ମନୋନୋମିଆଲ। ସଦୃଶ, ସଦୃଶ ମାନେ କ'ଣ? ସମାନ ସମାନ ଥିବ ନା, ଏକା କାଟାଗୋରୀ ଥିବ, ତ ସେଇଟା ପଢ଼ିବା। ଏଠି ଏକା କାଟାଗୋରୀ କ'ଣ? ଏଠି ତ କିଛି ସାଙ୍ଗ ନାହାନ୍ତି ନା। ଏଠି କାଟାଗୋରୀ କ'ଣ ଥିବ? ପାୱାର। ତାଙ୍କ ସବୁ ପାୱାର ସମାନ ହେଇଥିଲେ ତାଙ୍କୁ କହେ ସଦୃଶ, ଯାହା ସବୁ ପାୱାର ସମାନ ସମାନ ଥିବ। ମୁଁ ଗୋଟେ ଲେଖିଲି ପାୱାର ଟୁ ଏକ୍ସ, ଆଉ ଗୋଟେ ଲେଖିଲି ଫାଇଭ୍ ଏକ୍ସ, ଆଉ ଗୋଟେ ଲେଖିଲି ଟୁ ୱାଇ ସ୍କୋୟାର, ଗୋଟେ ଲେଖିଲି ଟେନ୍ ୱାଇ ସ୍କୋୟାର। ହେଲା, ଏଠି ଏକ୍ସର ପାୱାର କେତେ? ୱାନ୍। ଏଠି ଫାଇଭ୍ ଏକ୍ସର ପାୱାର ୱାନ୍, ତ ଘାତ କେତେ? ଘାତ ହେଉଛି ୱାନ୍। ୟାଙ୍କର କେତେ ଘାତ? ଟୁ। ତ ଏମାନେ ଗୋଟେ, ଏମାନେ ହେବେ ସଦୃଶ। ଇଏ ଗୋଟେ ସଦୃଶ ପଲିନୋମିଆଲ, ସରି, ମନୋନୋମିଆଲ। ଇଏ ଗୋଟେ ହେବ ସଦୃଶ ମନୋନୋମିଆଲ। ହେଲା, ମୁଁ ଏଇଠି ନୋଟ୍ କରିକି ଲେଖିଦେଇଛି। ତମେ ସ୍କ୍ରିନସଟ୍ ନେଇକି ରଖିକି ତମେ ନୋଟ୍ ବି କରିପାରିବ। ତମେ ଯଦି ଚାହିଁବ, ନିଜର ସବୁ ନୋଟ୍ ତିଆରି କରିକି କରିପାରିବ। ସାଧାରଣତଃ ନୋଟ୍ କରିକି ନିଜେ ପଢ଼ିଲେ ତୁମକୁ ବେନିଫିସିଆଲ୍ ହେବ। ତାପରେ କ'ଣ କରିବା? ଶୂନ ମନୋନୋମିଆଲ, ଜିରୋ ମନୋନୋମିଆଲ୍ସ। ଶୂନ ମନୋନୋମିଆଲ୍ସ କ'ଣ? ଇଏ ହେଉଛି ସ୍ପେଶାଲ୍ ସବୁଠୁ। ଇଏ କ'ଣ? ଶୂନ। ଶୂନକୁ ନା ଆମେ କହୁଛେ ଶୂନ ନୋମିଆଲ। କ'ଣ ପାଇଁ କହୁଛେ ଶୂନ? ଆମେ କ'ଣ କରିବା? ଶୂନ ଇଣ୍ଟୁ ଏକ୍ସ ଜିରୋ ହେବ, zero into x square zero ହେବ, ଜିରୋ ଇଣ୍ଟୁ ଏକ୍ସ କ୍ୟୁବ୍ ଇଏ ବି ଜିରୋ ହେବ। ତ କ'ଣ ହେଲା? ଆମେ ଜିରୋକୁ ଏତେଟା ଫର୍ମ, ଆଉ ବି କେତେ ରହୁଛି ନା, ତ ଆମେ ଏତେଗୁଡ଼ା ଫର୍ମରେ ଲେଖିପାରୁଛେ। ସେଥିପାଇଁ ଜିରୋକୁ ସ୍ପେଶାଲ୍ କ'ଣ ଗୋଟେ କାଟାଗୋରୀ ରଖାଗଲା। ତାକୁ କ'ଣ କୁହାହେଲା? ଶୂନ ମନୋନୋମିଆଲ। ହେଲା, ସେତେବେଳେ ଆମେ କ'ଣ କ'ଣ ପଢ଼ୁଥିଲେ? ୱାନ୍, ଟୁ, ଥ୍ରୀକୁ କ'ଣ କରୁଥିଲେ? ମନୋନୋମିଆଲ। କିନ୍ତୁ ଇଏ କ'ଣ? ଶୂନଘାତୀ ମନୋନୋମିଆଲ। କିନ୍ତୁ ଏଇ ଶୂନ, ପର୍ଟିକୁଲାର ଶୂନକୁ ଗୋଟେ ଶୂନ ମନୋନୋମିଆଲ ବୋଲି ତାକୁ ଡେଫିନେସନ୍ ଦିଆଗଲା। ଦେଖ ପିଲାମାନେ, ଆମେ ଯେତିକି ଥିଓରି ପଢ଼ିଲେ, ତା ବେସ୍ରେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ କ'ଣ କି ଆମର କନଫିଡେନ୍ସ ଲେବୁଲ୍ ବଢ଼ିବ। ହଁ, ଆମେ ଏତିକି ଥିଓରି କଲେ ସେଥିରୁ କିଛିଟା କୋଶ୍ଚିନ୍ କରିପାରୁଛେ କି ନାହିଁ। ହେଲା, ତ କୋଶ୍ଚିନ୍ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ ସଲ୍ଭ କରିବା। ଚାଲନ୍ତୁ ଦେଖିବା। ମୁଁ କ'ଣ କହିଲି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମନୋନୋମିଆଲ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇବା। ବଡ଼ରୁ ସାନ କ୍ରମେ ଆମେ କେମିତି ଛୋଟ ପିଲାବେଳେ ପଢ଼ୁଥିଲେ? କେମିତି ନମ୍ବର ଦେଉଥିବ, 1, 2, 25, ଆଉ ସବୁ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରରେ ବଡ଼ରୁ ସାନ, ସାନରୁ ବଡ଼ ସଜାଇବା। ଏଠି ବି ସେମିତି ମନୋନୋମିଆଲ, ପଲିନୋମିଆଲ ସେମ୍ ଜିନିଷ, ନମ୍ବର ସହିତ ସମାନ। ଖାଲି ଏ ସବୁ ଏକ୍ସ ୱାଇ ଭ୍ୟାରିଏବଲ୍ରେ ରହୁଛି, କିନ୍ତୁ ସଂଖ୍ୟାଟା ବୋଲି ଆମକୁ ସୁଜା ଲାଗୁଛି। ଇଏ ବି ସେମିତି ସୁଜା। ତ ଧୀରେ ଧୀରେ ମୋ ସହିତ ରହିକି ପାଠ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ କେତେ ଇଜିଲି ଆମେ ଏଇ ଆଲଜେବ୍ରାକୁ ମନେ ରଖିପାରିବା। ଦେଖ, କୋଶ୍ଚିନ୍ ଥିଲା କ'ଣ? ବଡ଼ରୁ ସାନ କ୍ରମେ ସଜା। ତ ଏଠି କୋଶ୍ଚିନ୍ ଅଛି, ବଡ଼ରୁ ସାନ ମାନେ ପାୱାର। ସବୁଠୁ ବଡ଼ ପାୱାର କେତେ ଅଛି? Five. Three x to the power three x to the power five, three x to the power five, ଠିକ୍ ଅଛି। ତାପରେ ପାୱାର କେତେ ଅଛି? Four, eight y to the power four। ତାର ପାୱାର କେତେ? ତାପରେ ଅଛି 1.9 y cube। ତାର ପାୱାର କେତେ? Five x to the power square। ପିଲାମାନେ, ଗୋଟେ x to the power six ଅଛି, ତ ଫାର୍ଷ୍ଟ କିଏ ଆସିବ? Five by two x to the power six, ତାପରେ three into x to the power five, eight into y to the power four, 1.9 y to the power cube। ଏମିତି ଆମେ ଘାତ ଅନୁଯାୟୀ ବଡ଼ରୁ ସାନ ଆଗକୁ ସଜାଇବା। ହେଇଗଲା କୋଶ୍ଚିନ୍, ବୁଝିଲେ? ତାପରେ ଆମେ ଦ୍ୱିତୀୟ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ'ଣ ଦେଇଛି? ମନୋନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ମୁଁ ସେ କହିଥିଲି, ପୃଥକ ମାନେ ସଦୃଶ ମନୋନୋମିଆଲକୁ ଯେଉଁ କରିବା, ଏଇଟା ଆମେ ଯେଉଁ ଏବେ ପଢ଼ିଲେ ଡେଫିନେସନଟା, ଏଇ ଡେଫିନେସନ୍ ବେସ୍ କରି କୋଶ୍ଚିନ୍ ଦିଆଯାଇଛି। ସଦୃଶ ମାନେ କ'ଣ? ଯାହାର ଘାତ ସବୁ ସମାନ ସମାନ ଥିବ। ମାଇନସ୍ ନାଇନ୍ ୱାଇ, ୟାର ୱାନ୍ ଘାତ। ଆଉ କିଏ କରିଛି? ରୁଟ୍ ଥ୍ରୀ ୱାଇ ଗୋଟେ ଅଛି, ଇଏ ସଦୃଶ ଘାତ। 13 ଏକ୍ସ ସ୍କୋୟାର ଗୋଟେ ଅଛି। ଆଉ ଗୋଟେ କିଏ ଅଛି? Minus seven x ଏକ୍ସ ସ୍କୋୟାର। ଇଏ କ'ଣ ସଦୃଶ ମନୋନୋମିଆଲ। ଆଉ କେଉଁ ଅଛି? 1 ବାଇ 5 ୱାଇ କ୍ୟୁବ୍ ଅଛି ଗୋଟେ, ଆଉ 1 ବାଇ ରୁଟ୍ 3 ୱାଇ କ୍ୟୁବ୍ ଅଛି। ଠିକ୍ ଅଛି। ତାହେଲେ ଆମେ କ'ଣ କଲେ? ମନୋନୋମିଆଲ ଗୁଡ଼ିକୁ ବାଛିକି ଅଲଗା ଅଲଗା କରିଦେଲେ। ଇଏ ଗୋଟେ ପ୍ରକାର ମନୋନୋମିଆଲ, ଇଏ ଗୋଟେ ପ୍ରକାର। ଇଏ କେଉଁ ମନୋନୋମିଆଲ? ଏକଘାତୀ ମନୋନୋମିଆଲ। ଇଏ କେଉଁ ମନୋନୋମିଆଲ? ଦୁଇ ଘାତୀ ମନୋନୋମିଆଲ। ଆପଣମାନେ ଯଦି କ୍ଲିଅରଲି ଲେଖିବାକୁ ଚାହିଁବେ, ଲେଖିପାରିବେ। ଇଏ କେଉଁ ନୋମିଆଲ? ତ୍ରିଘାତୀ ମନୋନୋମିଆଲ। ଠିକ୍ ଅଛି। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଏତିକି କ୍ଲିଅର୍ ହେଇଯାଇଥିବେ। ତାପରେ ନେକ୍ସଟ ଯିବା ପଲିନୋମିଆଲ। ଏତିକିରେ ଆମର ମନୋନୋମିଆଲ ସରିଗଲା। ଫାଷ୍ଟ ଟିକେ ରିଭାଇଜ୍ କରିଦେବା। ରିଭାଇଜ୍ କ'ଣ କରିବା? A to the a into x to the ଏନ୍ର ଫର୍ମଟା ହେଉଛି ମନୋନୋମିଆଲର ଫର୍ମ ହେଲା। ଏବେ କ'ଣ ହେବ? P to the p into x ହେବ, ଇଏ ପଲିନୋମିଆଲର ଫର୍ମ। ଠିକ୍ ଅଛି। ପଢ଼ିବା ପଲିନୋମିଆଲ ବିଷୟରେ। ତାପରେ ମନୋନୋମିଆଲର ବିଷୟରେ କ'ଣ ପଢ଼ିଲେ? ମନୋନୋମିଆଲର ଘାତ। ଘାତ କେମିତି ଜାଣିବା? ଏଇ ଏନ୍ ଯେତିକିଟା ଥିବ, ତାକୁ ସେ ଘାତ ତାର ସେତିକିଟା ହେବ। ଆଉ ଗୋଟେ କ'ଣ ପଢ଼ିଲେ? ଯଦି ଅଧିକ ଏକ୍ସ, ଏକରୁ ଅତ୍ୟଧିକ କ'ଣ ଥିବ, ଭ୍ୟାରିଏବଲ୍ ଥିବ, ଚଳରାଶି ଥିବ, ତାର ଘାତ କେମିତି ଜାଣିବା? ଏସବୁ ପାୱାର ଯେତିକ ଥିବ, ତାକୁ ସବୁ ମିଶାଇ ଦେଲେ ଏ ତାର ଘାତ ବାହାରିଯିବ। ବୁଝିଲ? ଏବେ ତାପରେ ଆମେ ପଢ଼ିବା କ'ଣ? ପଲିନୋମିଆଲ। ପଲିନୋମିଆଲ କେମିତି? ଯେମିତି ମନୋନୋମିଆଲ, ସିଏ ବି ସେମିତି ପଲିନୋମିଆଲ। ପଲିନୋମିଆଲ ଫର୍ମଟା ମୁଁ କ'ଣ କହିଲି? ପି ପି ଏକ୍ସ। ତାଙ୍କୁ କ'ଣ କୁହାଯାଏ? P X. ଠିକ୍ ଅଛି। ମୁଁ ଏଠି ଲେଖିଛି, ଏଠି ଦେଖିଏ, ଲେଖିଛି p x is equal to a zero into a one x plus a two x two plus dot a n x to the power n। ଠିକ୍ ଅଛି। ଏହାର ହେଉଛି ଏହାର ଷ୍ଟାଣ୍ଡାର୍ଡ଼ ଫର୍ମଟା। ପି ଏକ୍ସର ଏହାର ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମ। ଏଟା ସେମିତି ଜାଣିବା, ଏ କ'ଣ, ଏନ୍ କ'ଣ, ଏକ୍ସ କ'ଣ। ସେମିତି a into x to the power n ମନୋନୋମିଆଲ ଜାଣିଥିଲେ ନା? ଏଠି ବି ସେମିତି ଜାଣିବା, ସେ ଏକ ଜିନିଷ। ଏ ଏ ଜିରୋ, ଏଠି ମୁଁ ଲେଖିଛି a zero, a one up to କେତେ? ଏନ୍ ହେଉଛି ବାସ୍ତବ ସଂଖ୍ୟା, ସେସବୁ ରହିବ। ଏନ୍ ସେମିତି ଅଣଋଣାତ୍ମକ, ମାନେ ନେଗେଟିଭ୍ ହେବ ନାହିଁ। ଏକ୍ସ ହେଉଛି ଅଜ୍ଞାତ ରାଶି। ହେଲା? ଏବେ କ୍ଲିଅର୍ ହେଲେ ମନୋନୋମିଆଲ ଓ ପଲିନୋମିଆଲ? ଯଦି ମୁଁ ଲେଖିବି ଥ୍ରୀ ଏକ୍ସ, ଥ୍ରୀ ଏକ୍ସ, ଆଉ ଗୋଟେ ଲେଖିବି ଥ୍ରୀ ଏକ୍ସ ପ୍ଲସ୍ ଟୁ, ଠିକ୍ ଅଛି? ଏଇଟା କେଉଁଟା ମନୋନୋମିଆଲ, କେଉଁଟା ପଲିନୋମିଆଲ, ଏବେ କହିପାରିବ? ଏଇଟା ହେବ ମନୋନୋମିଆଲ, ଇଏ ହେବ ପଲିନୋମିଆଲ। ପଲି ମାନେ ମେନି। ଠିକ୍ ଅଛି। ମେନି, ପଲି ମାନେ many, many nomial, many nomial। Nomial ମାନେ ଏଠି ଗୋଟେ ଗୋଟେ ମନୋନୋମିଆଲ, ଇଏ ବି ମନୋନୋମିଆଲ। ପୂର୍ବରୁ ତ ପଢ଼ିଥିଲେ ନା, ମୁଁ କହିଥିଲି ଟୁ ଯେତେକ ସବୁ ନମ୍ବର, ସେ ସବୁ କ'ଣ? ଶୂନ୍ୟଘାତୀ ମନୋନୋମିଆଲ, ପଲିନୋମିଆଲ, ମନୋନୋମିଆଲ। ତ କ'ଣ ହେଲା? ଇଏ ଗୋଟେ ମନୋନୋମିଆଲ, ଇଏ ଗୋଟେ ମନୋନୋମିଆଲ, ମିଶିକି ହେବ ଇଏ କ'ଣ ହେଲା ତାହେଲେ? ପଲିନୋମିଆଲ ହେଲା। ଏବେ ଜାଣିପାରିବ ମନୋନୋମିଆଲ କିଏ, ପଲିନୋମିଆଲ କିଏ? ଏବେ କନଫ୍ୟୁଜନ୍ ହେବନି ତ? ତାପରେ ପଢ଼ିବା। ଏବେ ବି ସେମିତି ପି ଏକ୍ସର ଆମେ ଘାତ ଯେମିତି ମନୋନୋମିଆଲର ପଢ଼ିଥିଲେ ଘାତ, ଏଠି ବି ସେମିତି ପଢ଼ିବା। କ'ଣ? ପି ଏକ୍ସର ଘାତ ମାନେ ପଲିନୋମିଆଲର ଘାତ। ପଲିନୋମିଆଲ ଘାତ କେମିତି ଜାଣିବା? ସେ କ'ଣ ଦେଇଛି ଡେଫିନେସନ୍? ପଲିନୋମିଆଲ ଥିବା ଚଳରାଶି ଏକ୍ସର ସର୍ବୋଚ୍ଚ ଘାତକୁ କ'ଣ କୁହାଯାଏ? ମନ ପଲିନୋମିଆଲର ଘାତ କୁହାଯାଏ। ମନୋନୋମିଆଲ କ'ଣ ଥିଲା? ତାର ଯେତିକିଟା ଯେଉଁ ଚଳରାଶି ଥିଲା, ତାର ଯଦି ଗୋଟେ ଚଳରାଶି ଥିବ, ସେଇ ତାର ପାୱାର ଯେତିକି ଥିବ ସେତିକି ହେଇଯିବ। ଆଉ ଯଦି ଅଧିକ ଥିବ ତ ପାୱାର ଆଡ଼୍ ହେଇ ହେଇଯିବ। ଏଠି କ'ଣ କଲା? ଏକ୍ସର ଯେଉଁ ଚଳରାଶିଟା ଯିଏ ଥିବ, ତାର ହାଏଷ୍ଟ ପାୱାର, ମାନେ ସର୍ବୋଚ୍ଚ ଘାତ, ହାଏଷ୍ଟ ପାୱାର ଯେତିକି ଥିବ। ହାଏଷ୍ଟ ପାୱାର ଏଠି ଦେବ। First example x plus two। ଏଠି କିଏ ଅଛି? ଯେଉଁ ଗୋଟେ କ'ଣ ଅଛି? ତାର ପାୱାର ଏକ ଅଛି। ତ ତାକୁ କ'ଣ? ଏକଘାତୀ ମନୋନୋମିଆଲ। ଏଠି ଦୁଇ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? Four x square plus three x plus two। ଏଠି କ'ଣ ପାୱାର କେତେ ଅଛି? ହାଏଷ୍ଟ ପାୱାର ଏଠି ଏକ୍ସର ପାୱାର ଦେଖ, ଏଠି ଟୁ ଅଛି, ଏଠି ଏକ୍ସର ପାୱାର ୱାନ୍ ଅଛି। ତ ହାଏଷ୍ଟ ପାୱାର ନିଆହେବ ସବୁବେଳେ। ଠିକ୍ ଅଛି। ସେଥିପାଇଁ କୁହାହେବ ଦୁଇ ଘାତୀ ପଲିନୋମିଆଲ। ଏଠି ସେମିତି ତିନି ଅଛି, ଦୁଇ ଅଛି, ତ ହାଏଷ୍ଟ ପାୱାରଟା ନିଆହେବ, ତ ତ୍ରିଘାତୀ ପଲିନୋମିଆଲ କୁହାହେଲା। ଏଠି ସେମିତି ଦୁଇ ଅଛି, ଏକ ଅଛି, ଚାରି ଅଛି, ତ ଆମେ କେଉଁଟାକୁ ନେବା? କେଉଁଟାକୁ ନେବା ଆମେ? ଚାରି କ୍ୟୁବ୍, ସେଥିପାଇଁ ଆମେ କହିବା ଚତୁର୍ଘାତୀ ପଲିନୋମିଆଲ। ବୁଝିଲ ପିଲାମାନେ? ତାପରେ ତାପରେ ଆମେ ପଢ଼ିବା ପଲିନୋମିଆଲ କ୍ଷେତ୍ରରେ। ଏତିକି ଏତିକି ଆମେ ଫାଷ୍ଟ ତ ଏତିକି କଭର୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ପଲିନୋମିଆଲର ଯୋଗ, ବିୟୋଗ, ଭାଗଫଳ କେମିତି ସର୍ଟ ଟ୍ରିକ୍ରେ ବାହାର କରାହେବ। ଏତିକି ଆଶା କରୁଛି ବୁଝି ଯାଇଥିବ। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଆଉ ଡାଉଟ୍ କ୍ଲିୟର୍ କରିବି। Please like and subscribe the channel. Thanks, thanks. ଏବେ ଆମେ ଜାଣିବା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲର ଘାତ କେମିତି ଜାଣିବା। ଫାଷ୍ଟ ତ ଆମେ କ'ଣ ଜାଣିଥିଲେ? ଗୋଟେ ଭ୍ୟାରିଏବୁଲ୍ ରହୁଥିଲା, ଗୋଟିଏ ଅଜ୍ଞାତ ରାଶି। କିନ୍ତୁ ଏବେ ଗୋଟେ କ'ଣ ରହିଲା? ବହୁତ ଅଜ୍ଞାତ ରାଶି ରହୁଛି। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଏଇଟା ହେଲା। ସେଇଟା ଏଠି ଅଜ୍ଞାତ ରାଶି କିଏ? ଭ୍ୟାରିଏବୁଲ୍ ସବୁ କିଏ? ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍, ତିନିଟା ଭ୍ୟାରିଏବୁଲ୍ ରହିଲେ। ତ ଏଠୁ ଆମର ତାର କେମିତି ଘାତ କେମିତି ଜାଣିବା? ଘାତ କ'ଣ କରିବା? ସାଧାରଣତଃ ଜାଣିବା ପାଇଁ ତାର ସବୁ ଯେତେବେଳେ ଅଜ୍ଞାତ ରାଶି ଥିବ, ତାର ସବୁ ଘାତର ପାୱାରକୁ ମିଶାଇ ଦେବା। କ'ଣ କରିବା? 3, 2, 5, 1, 6। ତ ୟାର କେତେ ହେବ? ଛଅଟା ହେବ, 6 ହେବ ତାର ଘାତ। 5, 5 ଇଣ୍ଟୁ ଏକ୍ସ ସ୍କୋୟାର ୱାଇ କ୍ୟୁବ୍ ଜେଡ଼୍ର ଘାତ କେତେ ହେବ? ଇଏ ହେବ 6। ଇଏ ବି ସେ ଗୋଟେ ମନୋନିୟମ ନା, ଏ into X to the N, Y, Z ସବୁ ଅଜ୍ଞାତ ରାଶି ରହୁଛି। ତ ଫାଷ୍ଟ କଥା ହେଲା, ଆମେ ଚିହ୍ନିବା କେମିତି ଏଇଟା ମନୋନୋମିଆଲ ନା ପଲିନୋମିଆଲ ହେଲା? ଆମେ ଚିହ୍ନିଦେବା। ତାପରେ ସେ କ'ଣ କହିଲା? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, X plus X Y plus X square, X Y plus X ୱାଇର whole square ପଲିନୋମିଆଲ ଘାତ କେତେ? ସେ କେତେ? ୱାନ୍। ଘାତ ତାହେଲେ ଏଠି କ'ଣ କରିବା? 1 ପ୍ଲସ୍ 2 is equal to କେତେ? ଥ୍ରୀ। ଥ୍ରୀ ହେଉଛି ଏ ପଲିନୋମିଆଲର ଘାତ। ବୁଝିଲେ? ତାପରେ ଆମେ ପଢ଼ିବା ସଦୃଶ ମନୋନୋମିଆଲ, ଲାଇକ୍ ମନୋନୋମିଆଲ। ସଦୃଶ, ସଦୃଶ ମାନେ କ'ଣ? ସମାନ ସମାନ ଥିବ ନା, ଏକା କାଟାଗୋରୀ ଥିବ, ତ ସେଇଟା ପଢ଼ିବା। ଏଠି ଏକା କାଟାଗୋରୀ କ'ଣ? ଏଠି ତ କିଛି ସାଙ୍ଗ ନାହାନ୍ତି ନା। ଏଠି କାଟାଗୋରୀ କ'ଣ ଥିବ? ପାୱାର। ତାଙ୍କ ସବୁ ପାୱାର ସମାନ ହେଇଥିଲେ ତାଙ୍କୁ କହେ ସଦୃଶ, ଯାହା ସବୁ ପାୱାର ସମାନ ସମାନ ଥିବ। ମୁଁ ଗୋଟେ ଲେଖିଲି ପାୱାର ଟୁ ଏକ୍ସ, ଆଉ ଗୋଟେ ଲେଖିଲି ଫାଇଭ୍ ଏକ୍ସ, ଆଉ ଗୋଟେ ଲେଖିଲି ଟୁ ୱାଇ ସ୍କୋୟାର, ଗୋଟେ ଲେଖିଲି ଟେନ୍ ୱାଇ ସ୍କୋୟାର। ହେଲା? ଏଠି ଏକ୍ସର ପାୱାର କେତେ? ୱାନ୍। ଏଠି ଫାଇଭ୍ ଏକ୍ସର ପାୱାର ୱାନ୍, ତ ଘାତ କେତେ? ଘାତ ହେଉଛି ୱାନ୍। ୟାଙ୍କର କେତେ ଘାତ? ଟୁ। ତ ଏମାନେ ଗୋଟେ, ଏମାନେ ହେବେ ସଦୃଶ। ଇଏ ଗୋଟେ ସଦୃଶ ପଲିନୋମିଆଲ, ସରି, ମନୋନୋମିଆଲ। ଇଏ ଗୋଟେ ହେବ ସଦୃଶ ମନୋନୋମିଆଲ। ହେଲା? ମୁଁ ଏଇଠି ନୋଟ୍ କରିକି ଲେଖିଦେଇଛି, ତମେ ସ୍କ୍ରିନସଟ୍ ନେଇକି ରଖିକି ତମେ ନୋଟ୍ ବି କରିପାରିବ। ତମେ ଯଦି ଚାହିଁବ, ନିଜର ସବୁ ନୋଟ୍ ତିଆରି କରିକି କରିପାରିବ। ସାଧାରଣତଃ ନୋଟ୍ କରିକି ନିଜେ ପଢ଼ିଲେ ତୁମକୁ ବେନିଫିସିଆଲ୍ ହେବ। ତାପରେ କ'ଣ କରିବା? ଶୂନ ମନୋନୋମିଆଲ, ଜିରୋ ମନୋନୋମିଆଲ୍ସ। ଶୂନ ମନୋନୋମିଆଲ୍ସ କ'ଣ? ଇଏ ହେଉଛି ସ୍ପେଶାଲ୍ ସବୁଠୁ। ଇଏ କ'ଣ? ଶୂନ। ଶୂନକୁ ନା ଆମେ କହୁଛେ ଶୂନ ନୋମିଆଲ। କ'ଣ ପାଇଁ କହୁଛେ ଶୂନ? ଆମେ କ'ଣ କରିବା? ଶୂନ ଇଣ୍ଟୁ ଏକ୍ସ ଜିରୋ ହେବ, 0 ଇଣ୍ଟୁ ଏକ୍ସ ସ୍କୋୟାର ଜିରୋ ହେବ, ଜିରୋ ଇଣ୍ଟୁ ଏକ୍ସ କ୍ୟୁବ୍ ଇଏ ବି ଜିରୋ ହେବ। ତ କ'ଣ ହେଲା? ଆମେ ଜିରୋକୁ ଏତେଟା ଫର୍ମ, ଆଉ ବି କେତେ ରହୁଛି ନା, ତ ଆମେ ଏତେଗୁଡ଼ା ଫର୍ମରେ ଲେଖିପାରୁଛେ। ସେଥିପାଇଁ ଜିରୋକୁ ସ୍ପେଶାଲ୍ କ'ଣ ଗୋଟେ କାଟାଗୋରୀ ରଖାଗଲା। ତ କ'ଣ କୁହାହେଲା? ଶୂନ ମନୋନୋମିଆଲ ହେଲା। ସେତେବେଳେ ଆମେ କ'ଣ କ'ଣ ପଢ଼ୁଥିଲେ? ୱାନ୍, ଟୁ, ଥ୍ରୀକୁ କ'ଣ କରୁଥିଲେ? ମନୋନୋମିଆଲ। କିନ୍ତୁ ଇଏ କ'ଣ? ଶୂନଘାତୀ ମନୋନୋମିଆଲ। କିନ୍ତୁ ଏଇ ଶୂନ, ପର୍ଟିକୁଲାର ଶୂନକୁ ଗୋଟେ ଶୂନ ମନୋନୋମିଆଲ ବୋଲି ତାକୁ ଡେଫିନେସନ୍ ଦିଆଗଲା। ଦେଖ ପିଲାମାନେ, ଆମେ ଯେତିକି ଥିଓରି ପଢ଼ିଲେ, ତା ବେସ୍ରେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ କ'ଣ କି ଆମର କନଫିଡେନ୍ସ ଲେବୁଲ୍ ବଢ଼ିବ। ହଁ, ଆମେ ଏତିକି ଥିଓରି କଲେ ସେଥିରୁ କିଛିଟା କୋଶ୍ଚିନ୍ କରିପାରୁଛେ କି ନାହିଁ। ହେଲା? ତ କୋଶ୍ଚିନ୍ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ ସଲ୍ଭ କରିବା। ଚାଲନ୍ତୁ ଦେଖିବା। ମୁଁ କ'ଣ କହିଲି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମନୋନୋମିଆଲ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇବା। ବଡ଼ରୁ ସାନ କ୍ରମେ ଆମେ କେମିତି ଛୋଟ ପିଲାବେଳେ ପଢ଼ୁଥିଲେ? କେମିତି ନମ୍ବର ଦେଉଥିବ, 1, 2, 25, ଆଉ ସବୁ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରରେ ବଡ଼ରୁ ସାନ, ସାନରୁ ବଡ଼ ସଜାଇବା। ଏଠି ବି ସେମିତି ମନୋନୋମିଆଲ ପଲିନୋମିଆଲ ସେମ୍ ଜିନିଷ, ନମ୍ବର ସହିତ ସମାନ, ଖାଲି ଏ ସବୁ ଏକ୍ସ ୱାଇ ଭ୍ୟାରିଏବୁଲ୍ରେ ରହୁଛି, କିନ୍ତୁ ସଂଖ୍ୟାଟା ବୋଲି ଆମକୁ ସୁଜା ଲାଗୁଛି। ଇଏ ବି ସେମିତି ସୁଜା। ତ ଧୀରେ ଧୀରେ ମୋ ସହିତ ରହିକି ପାଠ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ କେତେ ଇଜିଲି ଆମେ ଏଇ ଆଲଜେବ୍ରାକୁ ମନେ ରଖିପାରିବା। ଦେଖ କୋଶ୍ଚିନ୍ ଥିଲା କ'ଣ, ବଡ଼ରୁ ସାନ କମେ ସଜା। ତ ଏଠି କୋଶ୍ଚିନ୍ ଅଛି ବଡ଼ରୁ ସାନ ମାନେ ପାୱାର, ସବୁଠୁ ବଡ଼ ପାୱାର କେତେ ଅଛି 5, 3 x to the power 3 x to the power 5, 3 x to the power 5, ଠିକ୍ ଅଛି। ତାପରେ ପାୱାର କେତେ ଅଛି 4, 8 y to the power 4, ତାର ପାୱାର କେତେ, ତାପରେ ଅଛି 1.9 y cube, ତାର ପାୱାର କେତେ 5 x to the power square। ପିଲାମାନେ ଗୋଟେ x to the power 6 ଅଛି, ତ ଫାର୍ଷ୍ଟ କିଏ ଆସିବ 5/2 x to the power 6, ତାପରେ 3 into x to the power 5, 8 into y to the power 4, 1.9 y to the power cube। ଏମିତି ଆମେ ଘାତ ଅନୁଯାୟୀ ବଡ଼ରୁ ସାନ ଆଗକୁ ସଜାଇବା। ହେଇଗଲା କୋଶ୍ଚିନ୍, ବୁଝିଲେ? ତାପରେ ଆମେ ଦ୍ୱିତୀୟ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ'ଣ ଦେଇଛି, ମନୋନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ମୁଁ ସେ କହିଥିଲି ପୃଥକ ମାନେ ସଦୃଶ ମନୋନୋମିଆଲକୁ ଯେଉଁ କରିବା, ଏଇଟା ଆମେ ଯେଉଁ ଏବେ ପଢ଼ିଲେ ଡେଫିନେସନଟା, ଏଇ ଡେଫିନେସନ୍ ବେସ୍ କରି କୋଶ୍ଚିନ୍ ଦିଆଯାଇଛି। ସଦୃଶ ମାନେ କ'ଣ, ଯାହାର ଘାତ ସବୁ ସମାନ ସମାନ ଥିବ। -9 y, ୟାର 1 ଘାତ ଆଉ କିଏ କରିଛି, √3 y ଗୋଟେ ଅଛି, ଇଏ ସଦୃଶ ଘାତ। 13 ଏକ୍ସ ସ୍କୋୟାର ଗୋଟେ ଅଛି, ଆଉ ଗୋଟେ କିଏ ଅଛି -7 ଏକ୍ସ ସ୍କୋୟାର, ଇଏ ଗୋଟେ କ'ଣ ସଦୃଶ ମନୋନୋମିଆଲ। ଆଉ କିଏ ଅଛି 1/5 y Q ଅଛି ଗୋଟେ, ଆଉ 1/√3 y Q ଅଛି, ଠିକ୍ ଅଛି। ତାହେଲେ ଆମେ କ'ଣ କଲେ, ମନୋନୋମିଆଲ ଗୁଡ଼ିକୁ ବାଛିକି ଅଲଗା ଅଲଗା କରିଦେଲେ। ଇଏ ଗୋଟେ ପ୍ରକାର ମନୋନୋମିଆଲ, ଇଏ ଗୋଟେ ପ୍ରକାର, ଇଏ କେଉଁ ମନୋନୋମିଆଲ, ଏକଘାତୀ ମନୋନୋମିଆଲ, ଇଏ କେଉଁ ମନୋନୋମିଆଲ, ଦୁଇଘାତୀ ମନୋନୋମିଆଲ। ଆପଣମାନେ ଯଦି କ୍ଲିଅରଲି ଲେଖିବାକୁ ଚାହିଁବେ ଲେଖିପାରିବେ। ଇଏ କେଉଁ ନୋମିଆଲ, ତ୍ରିଘାତୀ ମନୋନୋମିଆଲ, ଠିକ୍ ଅଛି। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଏତିକି କ୍ଲିଅର ହେଇଯାଇଥିବେ। ତାପରେ ନେକ୍ସଟ ଯିବା ପଲିନୋମିଆଲ। ଏତିକିରେ ଆମର ମନୋନୋମିଆଲ ସରିଗଲା। ଫାଷ୍ଟ ଟିକେ ରିଭାଇଜ୍ କରିଦେବା। ରିଭାଇଜ୍ କ'ଣ କରିବା, a to the a into x to the n ର ଫର୍ମଟା ହେଉଛି ମନୋନୋମିଆଲର ଫର୍ମ ହେଲା। ଏବେ କ'ଣ ହେବ, p to the p into x ହେବ, ଇଏ ପଲିନୋମିଆଲର ଫର୍ମ, ଠିକ୍ ଅଛି। ପଢ଼ିବା ପଲିନୋମିଆଲ ବିଷୟରେ। ତାପରେ ମନୋନୋମିଆଲର ବିଷୟରେ କ'ଣ ପଢ଼ିଲେ, ମନୋନୋମିଆଲର ଘାତ, ଘାତ କେମିତି ଜାଣିବା, ଏଇ ଏନ୍ ଯେତିକିଟା ଥିବ ତାକୁ ସେ ଘାତ ତାର ସେତିକିଟା ହେବ। ଆଉ ଗୋଟେ କ'ଣ ପଢ଼ିଲେ, ଯଦି ଅଧିକ ଏକ୍ସ ଏକରୁ ଅତ୍ୟଧିକ କ'ଣ ଥିବ ଭ୍ୟାରିଏବୁଲ୍ ଥିବ, ଚଳରାଶି ଥିବ, ତାର ଘାତ କେମିତି ଜାଣିବା, ଏସବୁ ପାୱାର ଯେତିକ ଥିବ ତାକୁ ସବୁ ମିଶାଇ ଦେଲେ ଏ ତାର ଘାତ ବାହାରିଯିବ, ବୁଝିଲ। ଏବେ ତାପରେ ଆମେ ପଢ଼ିବା କ'ଣ, ପଲିନୋମିଆଲ। ପଲିନୋମିଆଲ କେମିତି, ଯେମିତି ମନୋନୋମିଆଲ ସିଏ ବି ସେମିତି ପଲିନୋମିଆଲ। ପଲିନୋମିଆଲ ଫର୍ମଟା ମୁଁ କ'ଣ କହିଲି, ପି ପି ଏକ୍ସ, ତାଙ୍କୁ କ'ଣ କୁହାଯାଏ ପି ଏକ୍ସ, ଠିକ୍ ଅଛି। ମୁଁ ଏଠି ଲେଖିଛି, ଏଠି ଦେଖିଏ ଲେଖିଛି p x is equal to a0 into a1x plus a2x2 plus dot a n x to the power n, ଠିକ୍ ଅଛି। ଏହାର ହେଉଛି ଏହାର ଷ୍ଟାଣ୍ଡାର୍ଡ଼ ଫର୍ମଟା, ପି ଏକ୍ସର ଏହାର ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମ। ଏଟା ସେମିତି ଜାଣିବା ଏ କ'ଣ, ଏନ୍ କ'ଣ, ଏକ୍ସ କ'ଣ, ସେମିତି a into x to the power n ମନୋନୋମିଆଲ ଜାଣିଥିଲେ ନା, ଏଠି ବି ସେମିତି ଜାଣିବା ସେ ଏକ ଜିନିଷ। ଏ ଏ ଜିରୋ ଏଠି ମୁଁ ଲେଖିଛି a0 a1 up to କେତେ ଏନ୍ ହେଉଛି ବାସ୍ତବ ସଂଖ୍ୟା, ସେସବୁ ରହିବ। ଏନ୍ ସେମିତି ଅଣଋଣାତ୍ମକ ମାନେ ନେଗେଟିଭ୍ ହେବ ନାହିଁ, ଏକ୍ସ ହେଉଛି ଅଜ୍ଞାତ ରାଶି, ହେଲା। ଏବେ କ୍ଲିଅର ହେଲେ ମନୋନୋମିଆଲ ଓ ପଲିନୋମିଆଲ। ଯଦି ମୁଁ ଲେଖିବି 3x 3x ଆଉ ଗୋଟେ ଲେଖିବି 3x + 2, ଠିକ୍ ଅଛି। ଏଇଟା କେଉଁଟା ମନୋନୋମିଆଲ କେଉଁଟା ପଲିନୋମିଆଲ ଏବେ କହିପାରିବ? ଏଇଟା ହେବ ମନୋନୋମିଆଲ, ଇଏ ହେବ ପଲିନୋମିଆଲ। ପଲି ମାନେ ମେନି, ଠିକ୍ ଅଛି, ମେନି, ପଲି ମାନେ ମେନି, ମନି ନୋମିଆଲ, ମେନି ନୋମିଆଲ, ନୋମିଆଲ ମାନେ ଏଠି ଗୋଟେ ଗୋଟେ ମନୋନିଆଲ, ଇଏ ବି ମନୋନିଆଲ। ପୂର୍ବରୁ ତ ପଢ଼ିଥିଲେ ନା, କହିଥିଲି ଟୁ ଯେତେକ ସବୁ ନମ୍ବର ସେ ସବୁ କ'ଣ ଶୂନଘାତୀ ମନୋନିଆଲ, ପଲିନୋମିଆଲ, ମନୋନିଆଲ। ତ କ'ଣ ହେଲା? ଇଏ ଗୋଟେ ମନୋନିଆଲ, ଇଏ ଗୋଟେ ମନୋନିଆଲ, ମିଶିକି ହେବ ଇଏ କ'ଣ ହେଲା ତାହେଲେ ପଲିନୋମିଆଲ ହେଲା। ଏବେ ଜାଣିପାରିବ ମନୋନିଆଲ କିଏ, ପଲିନୋମିଆଲ କିଏ, ଏବେ କନଫ୍ୟୁଜନ୍ ହେବନି ତ। ତାପରେ ପଢ଼ିବା ଏବେ ବି ସେମିତି ପି ଏକ୍ସର ଆମେ ଘାତ ଯେମିତି ମନୋନିଆଲର ପଢ଼ିଥିଲେ ଘାତ, ଏଠି ବି ସେମିତି ପଢ଼ିବା କ'ଣ ପି ଏକ୍ସର ଘାତ ମାନେ ପଲିନୋମିଆଲର ଘାତ। ପଲିନୋମିଆଲ ଘାତ କେମିତି ଜାଣିବା? ସେ କ'ଣ ଦେଇଛି ଡେଫିନେସନ୍? ପଲିନୋମିଆଲ ଥିବା ଚଳରାଶି ଏକ୍ସର ସର୍ବୋଚ୍ଚ ଘାତକୁ କ'ଣ କୁହାଯାଏ? ମନ ପଲିନୋମିଆଲର ଘାତ କୁହାଯାଏ। ମନୋନିଆଲ କ'ଣ ଥିଲା? ତାର ଯେତିକିଟା ଯେଉଁ ଚଳରାଶି ଥିଲା, ତାର ଯଦି ଗୋଟେ ଚଳରାଶି ଥିବ ସେଇ ତାର ପାୱାର ଯେତିକି ଥିବ ସେତିକି ହେଇଯିବ, ଆଉ ଯଦି ଅଧିକ ଥିବ ତ ପାୱାର ଆଡ଼୍ ହେଇ ହେଇଯିବ। ଏଠି କ'ଣ କଲା? ଏକ୍ସର ଯେଉଁ ଚଳରାଶିଟା ଯିଏ ଥିବ ତାର ହାଏଷ୍ଟ ପାୱାର ମାନେ ସର୍ବୋଚ୍ଚ ଘାତ, ହାଏଷ୍ଟ ପାୱାର ଯେତିକି ଥିବ, ହାଏଷ୍ଟ ପାୱାର ଏଠି ଦେବ। First example X plus two, ଏଠି କିଏ ଅଛି? ଯେଉଁ ଗୋଟେ କ'ଣ ଅଛି? ତାର ପାୱାର 1 ଅଛି, ତ କ'ଣ ଏକ ଘାତୀ ମନୋନିଆଲ। ଏଠି ଦୁଇ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? Four x square plus three x plus two, ଏଠି କ'ଣ ପାୱାର କେତେ ଅଛି? ହାଏଷ୍ଟ ପାୱାର ଏଠି ଏକ୍ସର ପାୱାର ଦେଖ, ଏଠି ଟୁ ଅଛି, ଏଠି ଏକ୍ସର ପାୱାର ୱାନ୍ ଅଛି, ତ ହାଏଷ୍ଟ ପାୱାର ନିଆହେବ ସବୁବେଳେ, ଠିକ୍ ଅଛି? ସେଥିପାଇଁ କୁହାହେବ ଦୁଇ ଘାତୀ ପଲିନୋମିଆଲ। ଏଠି ସେମିତି 3 ଅଛି, 2 ଅଛି, ତ ହାଏଷ୍ଟ ପାୱାରଟା ନିଆହେବ, ତ ତ୍ରିଘାତୀ ପଲିନୋମିଆଲ କୁହାହେଲା। ଏଠି ସେମିତି 2 ଅଛି, 1 ଅଛି, 4 ଅଛି, ତ ଆମେ କେଉଁଟାକୁ ନେବା? କେଉଁଟାକୁ ନେବା ଆମେ? 4କୁ, ସେଥିପାଇଁ ଆମେ କହିବା ଚତୁର୍ଘାତୀ ପଲିନୋମିଆଲ। ବୁଝିଲ ପିଲାମାନେ? ତାପରେ ଆମେ ପଢ଼ିବା ପଲିନୋମିଆଲ କ୍ଷେତ୍ରରେ। ଏତିକି ଆମେ ଫାଷ୍ଟ ତ ଏତିକି କଭର୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ପଲିନୋମିଆଲର ଯୋଗ, ବିୟୋଗ, ଭାଗଫଳ କେମିତି ସର୍ଟ ଟ୍ରିକ୍ରେ ବାହାର କରାହେବ। ଏତିକି ଆଶା କରୁଛି ବୁଝି ଯାଇଥିବ। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଆଉ ଡାଉଟ୍ କ୍ଲିୟର୍ କରିବି। Please like and subscribe the channel. Thanks, thanks.